ହରଭଙ୍ଗା ବ୍ଲକକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ସିପିଆଇ ଦଳ। ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସିପିଆଇ ଦଳର କର୍ମୀମାନେ ହରଭଙ୍ଗା, ପୁରୁଣା କଟକ, ମାଧପୁର, ଚାରିଛକ, ଛତ୍ରଙ୍ଗ, ଲୁଣିବାହାଲ ଭଳି କେତେକ ସ୍ଥାନରେ ପିକେଟିଂ କରି ଦୋକାନ ବନ୍ଦ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜପଥର ମାଧପୁର ଏବଂ ଚାରିଛକ ଫୁଲବାଣୀ ରାସ୍ତାରେ ଯାନବାହନ ଅଟକି ରହିଥିଲା। ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ପିକେଟିଂ ଦ୍ୱାରା ବନ୍ଦ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ହରଭଙ୍ଗା ବ୍ଲକବାସୀଙ୍କୁ ନ୍ୟାୟିକ ସେବା ଯୋଗାଇ ଦେବା ପାଇଁ ବ୍ଲକର ସଦର ମହକୁମାରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରିବା ପାଇଁ ଗତ 2017 ମସିହା ଜୁଲାଇ 20 ତାରିଖରେ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ତାହା ଆଜି ଯାଏଁ ହୋଇପାରିନି। ଫଳରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ସଦର ମହକୁମାକୁ କାହିଁ କେତେ ଦୂରରୁ ଲୋକେ କୋର୍ଟ କାମ ପାଇଁ ଯିବା ଆସିବା କରୁଛନ୍ତି। ଜେଏମ୍ଏଫ୍ସି କୋର୍ଟ ଖୋଲିବାରେ ପ୍ରଶାସନ ବିଳମ୍ବ କରୁଥିବାରୁ ଏହାକୁ ପ୍ରତିବାଦ କରି ସିପିଆଇ ପକ୍ଷରୁ ସମ୍ପୂର୍ଣ୍ଣ ହରଭଙ୍ଗା ବ୍ଲକକୁ ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ସିପିଆଇ ଦଳର ସମ୍ପାଦକ। 70-80 କିଲୋମିଟର ଦୂରରେ ରହୁଛୁ। ଆମର ହେଡକ୍ୱାର୍ଟରଟା ବହୁତ। 70-80 କିଲୋମିଟର ଲୋକମାନେ ଆସିକିନା ନିଜର କୋର୍ଟ କାମ କରିବା ପାଇଁ ବହୁତ ହଇରାଣ ହରକତ ହଉଛନ୍ତି, ଏମିତିକି ଆସି ବି ପାରୁନାହାନ୍ତି। ତେଣୁ ଏଇ ଜିନିଷଟା ଆମ ପାଖରେ ରହିଲେ ସବୁଠାରୁ ଭଲ। ତେଣୁ ଆମେ ସବୁମାନେ ସମସ୍ତେ ଆଜି ସିପିଆଇ ରେ ସାମିଲ ହେଇଛୁ ଆଉ ଏଟାକୁ ଆମେ ସମର୍ଥନ କରୁଛୁ। ଚାରିଛକ ଠାରେ ତୁରନ୍ତ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଜେଏମ୍ଏଫ୍ସି କୋର୍ଟ ଚାରିଛକରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଉ।